ହ୍ୟାଲୋ ଏଭ୍ରିୱାନ୍ ମୁଁ ରଞ୍ଜନ ପୁଣି ଥରେ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ି ରୁମ୍କୁ ସୋ ପିଲାମାନେ ତୁମର ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ରହିଛି ତୁମର ବାକ୍ୟ ବିଚାର ସେ ଯେଉଁ ବାକ୍ୟ ବିଚାର ଚାପ୍ଟରଟି ରହିଛି ସେ ବାକ୍ୟ ବିଚାର ଚାପ୍ଟରକୁ ଆଜି ଆମେ ଏହି ଭିଡ଼ିଓରେ ଡିସକସ୍ କରିବା ତାର ଯାହାବି ବେସିକ୍ କନସେପ୍ଟ ଅଛି ଡିଟେଲରେ ତୁମମାନଙ୍କୁ ବୁଝେଇ ନେବି ତା' ସହିତ ଯେଉଁ ଅନୁଶୀଳନୀ ମଧ୍ୟ ରହିଛି ତାକୁ ମଧ୍ୟ ଆମେ ଆଲୋଚନା କରିବା ତ ବ୍ୟସ୍ତ ହେବନି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ କୋଶ୍ଚିନ୍ ଆନ୍ସର୍ ସହିତ ସବୁ ଜିନିଷକୁ ଆମେ ଏହି ଭିଡ଼ିଓରେ

ପ୍ରଥମ ଦିଆ ହେଉଛି ବାକ୍ୟ ବିଚାର ବାକ୍ୟ ବିଚାର କହିଲେ କ'ଣ ମୁଁ ପ୍ରଥମେ ଟିକେ ହିଣ୍ଟ ଦେଇଦେଉଛି କହିଦେଉଛି ଦେଖ ମାନେ ବାକ୍ୟ ଯେଉଁ ଗଠନ ହୋଇଥାଏ ବାକ୍ୟ ଗଠନ ଉପରେ ଆମେ ପଢ଼ିବା ବାକ୍ୟର କେତେ ପ୍ରକାରର ପଢ଼ିବା ବାକ୍ୟକୁ କେମିତି ପରିବର୍ତ୍ତନ କରାଯାଏ ସେଇ ବିଷୟରେ ପଢ଼ିବା ତ ବାକ୍ୟର ହୋଲ୍ ଯେଉଁ ଜିନିଷ ଗୁଡ଼ାକ ରହିଲା ସେଗୁଡ଼ାକୁ ଆମେ ଆଜି ଡିସକସ୍ କରିବା ଏ ଭିଡ଼ିଓରେ ତେଣୁ ବାକ୍ୟ ବିଚାର ହେଉଛି ଏହାର ପାଠର ନାଁ ତ ପ୍ରଥମେ ତୁମକୁ ଦେଲା କ'ଣ ଦେଖ କହି ଜାଣିଲେ କଥା ସୁନ୍ଦର ବାନ୍ଧି ଜାଣିଲେ মথা সুন্দৰ এই ৱাৰ্ডটা তুমি নিহাতি ভাৱে কিছু না কিছু কোনো জাগাৰ শুনি থৈ তো বাপা মা শুনি থেজেবা জেজে মা শুনি থণ বোলে নে কৈজা কথা সুন্দৰ অৰ্থাৎ কথাটাক তুমি যোন ঢংগৰে কহিব সেইটা সতে সুন্দৰ হ'ব মানে কথাটাক যেতিয়া ভালছে কহিব সত্তে সুন্দৰ হ'ব সেই কথাটাক তুমি যদি অলগা প্ৰকাৰৰ কহিব ন কৈজা সেইবাবে কথাটো অসুন্দৰ হৈ যাব সেমি মথা কেৰ দেখা যায় যেতিয়া তুমি চুটিটা ভালসে বান্ধি জানিব ଠିକ୍ ଅଛି ସେତେବେଳେ ମତା ସୁନ୍ଦର ଲାଗେ ତ ଛାଡ଼ ଏଇ ଜିନିଷଟା ତ ଗୋଟେ କୋର୍ଟ ଥିଲା ସେଥିପାଇଁ ମୁଁ ଲେଖିଦେଲି ଏଇଠି ଆମେ ଦେଖିବା ଯେ ଆକ୍ଚୁଆଲି ବାକ୍ୟ କ'ଣ ବାକ୍ୟ ହେଉଛି କ'ଣ ପିଲାମାନେ ନା ବାକ୍ୟ ହେଉଛି ଏକ ବା ଏକାଧିକ ଶବ୍ଦ ମିଳିତ ହୋଇକରି ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କଲେ ତାକୁ ଆମେ କହିବା କ'ଣ ନା ବାକ୍ୟ ବୋଲି କହିବା ତମାନଙ୍କୁ ମୁଁ ଦେଖାଇଦେବି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା କ'ଣ କହିଲି ଏକ ବା ଏକାଧିକ ପଦ ଗୋଟେ କିମ୍ବା ତାଠୁ ଅଧିକ ପଦ ଯଦି ମିଳିତ ହେଇକିରି ମନର ଭାବଟାକୁ ମାନେ ଜଣେ ଯାହା କହିବାକୁ ଚାହୁଁଛି ସମ୍ପୂର୍ଣ୍ଣ ରୂପେ ସେ ପ୍ରକାଶିତ କଲା ସେତେବେଳେ ଆମେ ତାକୁ ବାକ୍ୟ ବୋଲି କହିବା ଦେଖ ଏଠି କିଛି ଉଦାହରଣ ଦିଆହେଇଛି ପ୍ରଥମେ କଟାରେ ଦେଲା ଅରୁଣ କାଲି ବାକ୍ୟଟା ସମ୍ପୂର୍ଣ୍ଣ ଅଛି କି ପିଲେ ମନର ଭାବଟା ଏକ ବା ଏକାଧିକ ପଦ ଲାଗିଛି ନା ନାଇଁ ଇଏ ଗୋଟେ ପଦ ଅରୁଣ କାଲି ଗୋଟେ ପଦ ଦୁଇଟା ପଦର ସମାହାର ହେଇଛି ବଟ୍ ସମ୍ପୂର୍ଣ୍ଣ ରୂପେ ଇଏ ଅର୍ଥକୁ ପ୍ରକାଶ କରୁନି ଅରୁଣ କାଲି କ'ଣ ଆମେ ଜାଣିନାହାନ୍ତି ତ ସମ୍ପୂର୍ଣ୍ଣ ରୂପେ ଅର୍ଥଟା ପ୍ରକାଶ କଲା ନାହିଁ ସେହିଭଳିଆ ଖଟା ଦେଲା ଗଛରେ ଚଢ଼ି ଏଥିରେ ବି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେଉନି ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହଁ ଆମ୍ବ ତୋଳି ଥିଲା ଏଥିରେ ମଧ୍ୟ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହଁ ଦେଖ ତିନିଟା ଯେଉଁ ଆମେ ଅଲଗା ଅଲଗା ଦେଖିଲେ କ ଖ ଗ ତିନିଟି ଯାକରେ କୌଣସିଟିରେ ବକ୍ତବ୍ୟ ସମ୍ପୂର୍ଣ୍ଣ ହୋଇନି ବା ମନର ଭାବଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେଉନି ଏକ ବା ଏକାଧିକ ପଦ କିନ୍ତୁ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହଉନି ସେତେବେଳେ ଆମେ ତାକୁ ବାକ୍ୟ ବୋଲି ବିବେଚନା କରିବାନି ଯଦି ମୁଁ ତିନିଟି ଯାକୁ ଏକାଠି କରିଦେଉଛି କ'ଣ ଦେଖ ପିଲେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା ବର୍ତ୍ତମାନ ଯାହା କହିବାକୁ ଚାହୁଁଛି ବକ୍ତା ସେଇ ଜିନିଷଟା ହେଲା କି ନାହିଁ ଏକ ବା ଏକାଧିକ ପଦର ସମାହାର ହେଲା ଦେଖ ଅରୁଣ ଗୋଟେ କାଲି ଗୋଟେ ଗଛରେ ଗୋଟେ ଚଢ଼ି ଗୋଟେ ଆମ୍ବ ତୋଳିଥିଲା ଏଇସବୁ ଅଲଗା ଅଲଗା ପଦର ସମାହାର ହୋଇଛି ଠିକ ଅଛି ଆଉ ଏଥିରେ କ'ଣ ହେଉଛି ନା ସମ୍ପୂର୍ଣ୍ଣ ରୂପେ ମନର ଭାବଟା ପ୍ରକାଶ ପାଉଛି ସେତେବେଳେ ଆମେ ତାକୁ କ'ଣ କହିବା ନା ଗୋଟେ ବାକ୍ୟ ବୋଲି କହିବା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବୋଲି ଆମେ ତାକୁ କହିପାରିବା ବୁଝିପାରିଲ କି ପିଲାମାନେ ବକ୍ତବ୍ୟଟା ସମ୍ପୂର୍ଣ୍ଣ ହେଲା କି କ୍ଲିୟର ଦେଖ ଏଠି ପ୍ରଶ୍ନ ଯଦି ପ୍ରଶ୍ନରେ ଗୋଟେ ଯଦି ପ୍ରଶ୍ନ କହିବ ସେଠି କ'ଣ ତୁ ଖାଇଛୁ ଏଠି କେତେଟା ପଦ ଅଛି ବୋଲି ଦୁଇଟା ପଦ ଅଛି ତାର ଉତ୍ତରରେ କହିବ ହଁ ଏଇ ହଁଟା ମଧ୍ୟ ଗୋଟେ ବାକ୍ୟ ପିଲାମାନେ କାହିଁକି ନା ମୁଁ କହିଲି ଏକ ହେଇପାରେ କିମ୍ବା ଏକାଧିକ ହେଇପାରେ ଗୋଟେ ହେଇପାରେ କିମ୍ବା ଗୋଟା ଗୁରୁ ଅଧିକ ହେଇପାରେ ପଦ ଗୁଡ଼ିକର ସମାହାରରେ ଯଦି ମନୋର ଭାବଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେଲା ଗୋଟେ ପଦ ହୋଇଥିବ ଗୋଟେ ପଦ ହୋଇଥିଲେ ମଧ୍ୟ ଯଦି ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେଉଛି ସେତେବେଳେ ଆମେ ତାକୁ ବାକ୍ୟ କହିବା ଦେଖ ହଁଟା ହେଉଛି କ'ଣ ଗୋଟିଏ ପଦ ଗୋଟିଏ ପଦ ହୋଇଥିଲେ ମଧ୍ୟ ସେ ମନର ଭାବଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି ସମ୍ମତିକୁ ପ୍ରକାଶ କରୁଛି ତେଣୁ ଆମେ ତାକୁ କହିଲେ କ'ଣ ନା ଗୋଟେ ବାକ୍ୟ ବୋଲି କହିବା ତୁ ଖାଇଛୁ ଏଠି ମଧ୍ୟ କ'ଣ ପ୍ରଶ୍ନଟା ପଚାରୁଛି ମନୋର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା ସେହି କ୍ଷେତ୍ରରେ ମଧ୍ୟ ଆମେ ତାକୁ ବାକ୍ୟ କହିବା ତ ଆଉଥରେ ବାକ୍ୟର ଡେଫିନେସନ୍ କହିଦେବି ଯେ ଏକ ବା ଏକାଧିକ ପଦ ଯେତେବେଳେ ମିଳିତ ହେଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବେ ସେତେବେଳେ ଆମେ ତାକୁ କ'ଣ କହିବା ନା ବାକ୍ୟ ବୋଲି କହିବା ବୁଝିଲା କ୍ଲିୟର ତ ବାକ୍ୟ କ'ଣ ଆରାମ ସେ ନେକ୍ସଟ ଯିବା ବର୍ତ୍ତମାନ ବାକ୍ୟ କ'ଣ ଆମେ ବୁଝିଲେ ତ ବାକ୍ୟରେ କିଛି ଜିନିଷର ଆବଶ୍ୟକତା ହେଇଥାଏ ମାନେ ଗୋଟେ ଶୁଦ୍ଧ ବାକ୍ୟ ହେବା ପାଇଁ ବାକ୍ୟ ଆଉ ଶୁଦ୍ଧ ବାକ୍ୟ ଭିତରେ ଫରକ ଅଛି ଗୋଟେ ଶୁଦ୍ଧ ବାକ୍ୟ ହେବା ପାଇଁ ବାକ୍ୟର କିଛି ଜିନିଷର ଆବଶ୍ୟକତା ରହିଥାଏ ଯେମିତି গোটে পরফেক্ট মানি হওয়াপ্রি বা গোটে পরফেক্টুডেট হওয়াপ্রে তোম ভিতরে কিছু না কিছু যোগ্যতা দরকার কিছু জিনিস থাকার কোণ সেই জিনিসগুলা না তুমি ভাল মানে ভালো পাঠ পড় ভাল পাঠ সহ ভালো শিষ্টাচার থাক ভালো ডিপ্লি থাকি না হব তাহলে যাই কি তুমি গোটে ভালো স্টুডেন্ট বলে আমি কোপার ক্লিয়ার সেভা গোটে শুদ্ধ বাক্যের কিছু এমি জিনিস আবশ্যকতা হয়ে সে বাক্যটি কেউ শুদ্ধ হ্যাঁ କିଛି ଏମିତି ଜିନିଷ ରହିଲେ ସେ ବାକ୍ୟକୁ ଆମେ ଶୁଦ୍ଧ ବାକ୍ୟ ବୋଲି କହିପାରିବା କ'ଣ ସେଇ ଜିନିଷ ଗୁଡ଼ାକ ନା ହେଉଛି ଗୋଟେ ଯୋଗ୍ୟତା ଆକାଂକ୍ଷା ଆସତି ବାକ୍ୟାଂଶ ଓ ଖଣ୍ଡବାକ୍ୟ ଏତିକି ନିହାତି ଭାବେ ରହିବା ଦରକାର ଗୋଟେ ଶୁଦ୍ଧ ବାକ୍ୟ ହେବା ପାଇଁ ଠିକ୍ ଅଛି ତ ଗୋଟେ ଗୋଟିଏ ଆମେ ପଢ଼ିବା ପ୍ରଥମଟି ହେଉଛି କ'ଣ ପିଲାମାନେ ନା ଯୋଗ୍ୟତା ଯୋଗ୍ୟତା କ'ଣ ଦେଖ ଯୋଗ୍ୟତା କହିଲେ ଯେକୌଣସି ଗୋଟେ ଜିନିଷ କରିବାର କ୍ଷମତାକୁ ଆମେ ଯୋଗ୍ୟତା ବୋଲି କହୁ ଠିକ୍ ଅଛି ମାନେ ରଲି ଆମେ ଯଦି କହିବା ଅ ତାହେଲେ ଯୋଗ୍ୟତା କହିଲେ କଣ ନା ଗୋଟେ ଜିନିଷ କରିବାର ଯେଉଁ କ୍ଷମତାଟା ସେଇଟାକୁ ଆମେ ଯୋଗ୍ୟତା କହିବା ବା କରିବା ପାଇଁ ଯିଏ ଇଲିଜିବୁଲ ଥାଏ ଇଲିଜିବିଲିଟିକୁ ଆମେ ଯୋଗ୍ୟତା ବୋଲି କହୁ ନାଇଁ ନାଇଁ ଦେଖ ପ୍ରଥମ ଯେଉଁ ବାକ୍ୟଟା ଦେଲା ପଢ଼ ବାଳକଟି ଉଡ଼ୁଅଛି ଏଠି ପିଲାମାନେ କୁହ ବାଳକ ସିଏ ଗୋଟେ ମଣିଷ କେବେ ଉଡ଼ିପାରେ କି ବିଲକୁଲ ବି ଉଡ଼ିପାରେ ନା ଠିକ ଅଛି ନା ବାଳକଟା କେବେ ହେଲେ ଉଡ଼ି ପାରିବନି ତ ବାଳକର ଏଠି ଉଡ଼ିବାର ଯୋଗ୍ୟତା ନାହିଁ ବାଳକଟା କେବେ ବି ଉଡ଼ି ପାରିବନି ছে কে ছে গীত গাউছি ছেলেটা কথা কই পারে কি পেল বিলকুল কই পার তো ছেলে গীত কেবলে গাইপার না তো এই ক্ষেত্রে যোগ্যতা হোনি ছেড় যোগ্যতা না গীত গাই বা ওড়িয়া যোগ্যতা না কতবেলা এইটা গোটে বাক্যের পরিণত হব না যেত যোগ্যতা রহব ক যোগ্যতা না বাড়কটি দৌড়ুছি দৌড়বার যোগ্যতা বাড়ক পাখের রয়েছে গোটে মানিষ দৌড়ি পাব সবিতা গীত গাউছি ସବିତାର ଯୋଗ୍ୟତା ଗୀତ ଗାଇବା ପାଇଁ ରହିଛି ସବିତା ଗୀତ ଗାଇପାରିବୁ ଠିକ୍ ଅଛି ସେହି କ୍ଷେତ୍ରରେ ଆମେ କହିଲେ କ'ଣ ନା ଇଏ ଗୋଟେ ଶୁଦ୍ଧ ବାକ୍ୟ ବୋଲି କହିବା ଏଇ ଯେଉଁ ଦୁଇଟା ରହିଲା ପ୍ରଥମ ଦୁଇଟା ଆମେ ଆକୁ ଅଶୁଦ୍ଧ ବାକ୍ୟ ବୋଲି କହିବା ଏଇ ଦୁଇଟା ଯେଉଁ ରହିଲା ଆମେ କ'ଣ କହିବା ତାକୁ ନା ଶୁଦ୍ଧ ବାକ୍ୟ ବୋଲି କାହିଁ କହିବା କାହିଁକିନା ଏହାର ଯୋଗ୍ୟତା ରହିଛି ତ ଯୋଗ୍ୟତାର ଯଦି ଆମେ ଡେଫିନେସନ୍ ଦେଖିବା ତାହେଲେ କ'ଣ ହେବ ପିଲା ନା ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ ପଦ ଗୁଡ଼ିକ ଭିତରେ ଯେଉଁ ସମ୍ବନ୍ଧ ରହିଛି ପରସ୍ପର ଭିତରେ ଯେଉଁ ସମ୍ବନ୍ଧ ରହିଛି ଯଦି ଆକୁଟ୍ ସମ୍ବନ୍ଧ ରହିଲା ତାକୁ ଆମେ ଯୋଗ୍ୟତା ବୋଲି କହିବା ଦେଖ ଯେମିତି ଏଠି ବାଳକଟି ଦୌଡ଼ି ଅଛି ବାଳକର ଦୌଡ଼ିବାକୁ ନେଇକି ଗୋଟିଏ ସମ୍ବନ୍ଧ ଅଛି କନେକ୍ସନ୍ ରହିଛି କିନ୍ତୁ ବାଳକର ଉଡ଼ିବାକୁ ନେଇକି କୌଣସି ପ୍ରକାର କନେକ୍ସନ୍ ନାହିଁ ବାଳକ ଉଡ଼ିବା ବହୁତ ଡିଫରେଣ୍ଟ ଜିନିଷ ଏଗୁଡ଼ାକରେ କୌଣସି ପ୍ରକାରର ସମ୍ବନ୍ଧ ଏମାନଙ୍କ ଭିତରେ ନାହିଁ ବୁଝିପାରିଲ ଯୋଗ୍ୟତା କ'ଣ ଯେ ବାକ୍ୟରେ ଥିବା ପଦ ଗୁଡ଼ିକର ପରସ୍ପର ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କହିବା କ'ଣ ନା ଯୋଗ୍ୟତା ବୋଲି କହିବା କ୍ଲିୟର ତ ପିଲାମାନେ ନେକ୍ସଟ ଆସିବା ଆମେ ଆକାଂକ୍ଷା ଉପରକୁ ଦେଖ ଆକାଂକ୍ଷା କଣ ନା ଆକାଂକ୍ଷା କଣ ଦେଖ ତମକୁ ଡେଫିନେସନ୍ ଫାଷ୍ଟ ଆମେ ବୁଝିଦେବା ଯେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା ବୋଲି କହିବା ଠିକ ଅଛି କଣ କହିବା ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହିବା କ'ଣ ନା ବାକ୍ୟରେ ଯଦି ଗୋଟେ ପଦ ଥିବ ସିଏ ଅନ୍ୟ ପଦ ଗୁଡ଼ିକ ମିଶିଲେ ତାର ଅର୍ଥ ପ୍ରକାଶ ହେଉଥିବ ଅନ୍ୟ ପଦ ଗୁଡ଼ିକୁ ଆମେ କାଟିଦେଲେ ଅର୍ଥ ପ୍ରକାଶ ହେବନି ସେ କିଛି କିଛି ପଦ ଥିବ ଯେଉଁ ପଦ ଗୁଡ଼ାକ ଅପେକ୍ଷା କରିଥିବେ ଅନ୍ୟ ପଦ ଗୁଡ଼ାକ ଆସିଲେ ମୋର ଅର୍ଥ ପୂରଣ ହେବ ସେ କ୍ଷେତ୍ରରେ ଆମେ ତାକୁ ଆକାଂକ୍ଷା କହିବା ଯେଉଁ ପଦ ଗୁଡ଼ାକ ଅପେକ୍ଷା କରିଥିବ ତାକୁ ଆମେ ଆକାଂକ୍ଷା କହିବା ଦେଖ ପ୍ରଥମ ପ୍ରଶ୍ନ କହିଲା ମଦନ ସହିତ ଡେଶ ବାକ୍ୟଟି ପୂର୍ଣ୍ଣ ନୁହେଁ ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି ମଦନ ସହିତ କ'ଣ ମଦନ ସହିତ ରାମ ଗଲା ମଦନ ସହିତ ମୁଁ ଗଲି ନା କ'ଣ ହେଲା ଆମକୁ ଜଣା ନାହିଁ ତ ମଦନ ସହିତ କହିଲେ ଏଠି ଅର୍ଥ ପ୍ରକାଶିତ ହେଉନି ସମ୍ପୂର୍ଣ୍ଣ ଅର୍ଥ ଆମକୁ ଜଣାପଡ଼ୁନି ତ ତା ପାଇଁ ଆମକୁ କ'ଣ କିଛି ନା କିଛି ଆଉ ଅନ୍ୟପଦର ଆବଶ୍ୟକତା ରହିଛି ସେ ଅନ୍ୟପଦ ଗୁଡ଼ାକ ମିଶିଲେ ହିଁ ଆମେ ତାକୁ କ'ଣ ଗୋଟେ ସମ୍ପୂର୍ଣ୍ଣ ବକ୍ତବ୍ୟ କହିବା ବା ସମ୍ପୂର୍ଣ୍ଣ ରୂପେ ସେ ଅର୍ଥ ଆମର ପ୍ରକାଶିତ ହେବ ତେଣୁ ସେଇ ଯେଉଁ ପଦ ଗୁଡ଼ାକ ମିଶିବ ତାକୁ ଆମେ କ'ଣ କହିବା ଆକାଂକ୍ଷା ରହିଛି ମଦନ ସହିତ ଏଠି କିଛି ନା କିଛି ଆକାଂକ୍ଷା ରହିଛି ସେ ଆକାଂକ୍ଷାର ଯଦି ମିଶିବ ତାହେଲେ ଯାଇକି ଅର୍ଥ ପ୍ରକାଶ ହେବ ସେହିଭଳି କହିଲା ରବିବାର ଦିନ ଚପଳା ଡଟ୍ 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 ବାକ୍ୟ ଅନ୍ୟ କିଛି ପଦ ଅପେକ୍ଷା କରୁଛି ନା ନାହିଁ ତେଣୁ ପୂର୍ଣ୍ଣ ହେଇନି ଏବେ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ ସେତେବେଳେ ଯାଇକି ବାକ୍ୟଟା ପୂର୍ଣ୍ଣ ହେବ ମଦନ ସହିତ ତାଙ୍କ ବାପା ଆସିବେ ଏଠି ତାଙ୍କ ବାପା ଆସିବେ ଯେତେବେଳେ ମିଶିଲା ସେତେବେଳେ କ'ଣ ହେଲା ନା ବାକ୍ୟଟା ପୂର୍ଣ୍ଣ ହେଲା ତ ଏଠି ଆକାଂକ୍ଷା କହିଲେ କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ ବୁଝିପାରିଲ ତ ପିଲାମାନେ ସମ୍ପୂର୍ଣ୍ଣ ବକ୍ତବ୍ୟ ପାଇଁ ଆକାଂକ୍ଷାର ନିହାତି ଭାବେ ଆବଶ୍ୟକତା ରହିଛି ଠିକ ଅଛି ତିନି ନମ୍ବର ଯିବା ଆମେ ଆସତି ଉପରକୁ ଆସତି କଣ ନା ଦେଖ ଆସତି କଣ ଏଠି ମୁଁ ତମକୁ ଦେଉଛି ଉଦାହରଣ ଦୁଇଟା ଦେଇଛି ଦେଖ ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ ସେଭଳିଆ ଦ୍ୱିତୀୟଟି ଦେଇଛି ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା ଏଠି ଦେଖ ଦିଟା ଯେଉଁ ବାକ୍ୟ ତମକୁ ଦିଆଗଲା এ পিলা মানে দুটো কখন শুদ্ধ কি রে বিলকুলি নু শুদ্ধ নুহ কী শুদ্ধ নুহ না বাক্যরে সবগুলা পদ রয়েছে কোণী প্রকার আকাঙ্ক্ষা না যোগ্যতা বিচার কিন্তু এটি বাক্যর পদ সংযোজনা মানে কেউ পদ পরে কি রহব সেই জিনিস এটি ঠিক রে হয়ে এপর রয়েছে ঠিক আছে যেহেতু এপট সেপট পদগুলা রয়েছে এ বাক্যটার সঠিক অর্থ আমি বুঝা পড়ুনি ତେଣୁ ଏଇଟାକୁ ଆମେ ଶୁଦ୍ଧ ବାକ୍ୟ ବୋଲି କହିପାରିବାନି ତ ଆସତି ହେଉଛି କଣ ସେୟା ହିଁ ହେଉଛି ଆସତି କ'ଣ ଆସତି ନା ଦେଖ ବାକ୍ୟରେ ଥିବା ପଦଯୋଜନ ବା ସୌନ୍ଦର୍ଯ୍ୟ ହେଉଛି ଆସତି ଏହା ଦ୍ଵାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ ଆସତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ ଏଇଟାକୁ ମନେ ରଖିବ ଯେ ଆସତିକୁ ଆଉ କ'ଣ କୁହାଯାଏ ନା ପଦବିନ୍ୟାସ ବୋଲି କୁହାଯାଏ କ'ଣ କହିଲେ ନା ଆସତି କାହାକୁ କୁହାଯାଏ ନା ବାକ୍ୟରେ ଥିବା ପଦଯୋଜନ ବା ସୌନ୍ଦର୍ଯ୍ୟ ହେଉଛି ଆସତି ପଦ ଯୋଜନା କହିଲେ କେଉଁ ପଦ ପରେ କିଏ ରହିବ ଏହା ଦ୍ଵାରା କ'ଣ ହୁଏ ନା କାହା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିବ ତାହା ବୁଝାଯାଏ ଦେଖ ବୁଝିବା ଆମେ ଯଦି ଦୁଇଟା ଦେଖିଲେ ହୋଇ ହେଲେ ପ୍ରାପ୍ତ ବୃଦ୍ଧତ୍ୱ ଗୌତମ ତପସିଦ୍ଧ ଏଠି କେଉଁ ପଦ ପରେ କିଏ ରହିଲେ ଠିକ୍ ସମ୍ପୂର୍ଣ୍ଣ ରୂପେ ଆମକୁ ଜଣାପଡ଼ିବ ତା ପାଇଁ ଦେଖ ତୁମମାନଙ୍କୁ ଏଠି ଦେଇଦେଇଛି ଯେ ଗୌତମ ତପସିଦ୍ଧ ହୋଇ ବୃଦ୍ଧତ୍ୱ ପ୍ରାପ୍ତ ହେଲେ ବର୍ତ୍ତମାନ ଏଇଟା ଆମକୁ ବୁଝା ପଡ଼ିଲା ନା ନାଇଁ ରେ କର୍ତ୍ତା କ୍ରିୟା କର୍ମ ଯେଉଁ ତାକୁ ଆମେ ଯେଉଁ ଜାଗାରେ ରଖିବା କଥା ଠିକ୍ ସେଇ ଜାଗାରେ ରଖିଲେ ଆମର ଯେମିତି କର୍ତ୍ତା ପ୍ରଥମେ ରହିବ ନାହିଁ କି ତାପରେ ଆମର ସବଜେକ୍ଟ ଭର୍ ଏମିତି ରହୁଛି କେଉଁଟାରେ ଇଂଲିଶରେ କିନ୍ତୁ ଏଥିରେ କ'ଣ ରୁହେ କର୍ତ୍ତା ରୁହେ କର୍ମ ରୁହେ ତାପରେ ଆମର କ୍ରିୟାଟା ରୁହେ ନାହିଁ କି ସେଭଳିଆ ଚନ୍ଦନା ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି ଏଠି ମଧ୍ୟ କ'ଣ ହେଲା ନା ପଦ ଯୋଜନା ଆମେ ଠିକ୍ସେ ଯେତେବେଳେ କଲେ କେଉଁ ପଦ ପରେ କେଉଁ ପଦ ରହିବ ଯେତେବେଳେ ଆମେ ଠିକ୍ସେ ବସେଇଲେ ସେତେବେଳେ ଯାଇକି ଆମକୁ ବାକ୍ୟର ସମ୍ପୂର୍ଣ୍ଣ ରୂପେ ଅର୍ଥଟା ବୁଝାପଡ଼ିଲା ଭାବଟା ବୁଝାପଡ଼ିଲା ତ ଏଇଟାକୁ ଆମେ ଶୁଦ୍ଧ ବାକ୍ୟ ବୋଲି କହିବା ଆଉ ଏଇଟାକୁ ହିଁ ପଦଯୋଜନ ବା ଆସତି ବୋଲି କୁହାଯାଏ ଆଉ ଏଇଟାକୁ ହିଁ ପଦବିନ୍ୟାସ ବୋଲି କୁହାଯାଏ ତ ବ୍ରଡ଼ଲି ଆମେ କହିବାକୁ ଗଲେ ଆସତି କହିଲେ କ'ଣ ନା ଯେଉଁ ବାକ୍ୟଟାକୁ ସଜେଇ ବା ପ୍ରଣାଳୀଟାକୁ ହିଁ ଆସତି କୁହାଯାଏ ଠିକ୍ ଅଛି ପଦଯୋଜନ ଓ ବା ସୌନ୍ଦର୍ଯ୍ୟ ହେଉଛି ଆସତି ଏହାଦ୍ୱାରା କେଉଁ ପଦ ପରେ କେଉଁ ପଦ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ ରୂପେ ପ୍ରକାଶ କରିବ তা বুঝা যায় আসতি কুড়া পদবি কুয়া যায় এটি জিনিস মনে রাখব ঠিক আছে বলে টিকে টিকিয়ে জিনিস অস মুন্ডের ভরণীয়গুলো আছে না আমি ক্রিয়া উপরক ক্রিয়া কন চারি নম্বর ক্রিয়া না কর্তা যাহা করে তা আমি ক্রিয়া বলে কু কর্তা যা কে মু ভাত খায়। এটি দেখ এগাম্পল মু ভাত খায়। এটি কর্তা কি পিলে মু কর্তা কণ করি

ତ ସମାପିକା କ୍ରିୟା କ'ଣ ଅସମାପିକା କ୍ରିୟା କ'ଣ ଆମେ ଟିକେ ବୁଝିବା ଦେଖ ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟା ଦ୍ଵାରା ବାକ୍ୟଟି ସମାପ୍ତ ବା ସମ୍ପୂର୍ଣ୍ଣ ହୋଇଥାଏ ଏହା କର୍ତ୍ତାର ବଚନ ପୁରୁଷ କାଳ ଅନୁସାରେ ପରିବର୍ତ୍ତନ ହୋଇଥାଏ ତାକୁ ଆମେ ସମାପିକା କ୍ରିୟା ବୋଲି କହିବା ଠିକ ଅଛି କ'ଣ କହିଲି ନା ଯେଉଁ କ୍ରିୟା ଦ୍ଵାରା ବାକ୍ୟଟି ସମାପ୍ତ ବା ସମ୍ପୂର୍ଣ୍ଣ ହୁଏ ଯେଉଁ କ୍ରିୟାଟାକୁ ଲଗେଇଲେ ବାକ୍ୟଟା ସମ୍ପୂର୍ଣ୍ଣ ହୋଇଯାଏ ତାକୁ ଆମେ ସମାପିକା କ୍ରିୟା କହିବା ଆଉ ଏଇଟା ଏଇ ଯେଉଁ ସମାପିକା କ୍ରିୟା କର୍ତ୍ତାର ବଚନ ଚେଞ୍ଜ ହେଲେ କ୍ରିୟାର ଚେଞ୍ଜ ହେବ ପୁରୁଷ ଚେଞ୍ଜ ହେଲେ କ୍ରିୟା ଚେଞ୍ଜ ହେବ କାଳ ଚେଞ୍ଜ ହେଲେ ମଧ୍ୟ କ୍ରିୟା ଚେଞ୍ଜ ହେବ ସମାପିକା କ୍ରିୟା କଥା କହୁଛି ଯେମିତି ଉଦାହରଣ ଦେଲି ଦେଖ ସେମାନେ ସ୍କୁଲ ଯାଉଛନ୍ତି ଏଠି ସେମାନେ ସ୍କୁଲ ଯଦି ଖାଲି ମୁଁ ରଖିଦେବି ବାକ୍ୟଟା ସମ୍ପୂର୍ଣ୍ଣ ହେବ କି ଯାଉଛନ୍ତି ହେଉଛି ଏଠି କ୍ରିୟା ତ ଯାଉଛନ୍ତି ବୋଲି ଯେତେବେଳେ ମୁଁ ଲଗେଇଲି ସେତେବେଳେ ବାକ୍ୟଟା ସମ୍ପୂର୍ଣ୍ଣ ହେଲା ତାପରେ ରାମ ପଡ଼ିଆରେ ଧାଉଛି ଏଠି ମଧ୍ୟ କ'ଣ ହେଲା ନା ଧାଉଛି ଯେତେବେଳେ ଲଗେଇବି ବାକ୍ୟଟା ସମ୍ପୂର୍ଣ୍ଣ ହେବ ଏଇଟାକୁ ଆମେ ସମାବେକ୍ଷା କ୍ରିୟା ବୋଲି କହିବା ଯାଉଛନ୍ତି ଧାଉଛି ରାମ ଭାତ ଖାଉଛି ଏସବୁ ଗୁଡ଼ାକ ହେଉଛି ସମାବେକ୍ଷା କ୍ରିୟା ତାପରେ କ'ଣ କହିଥିଲା ନା ବଚନ ପୁରୁଷ କାଳ ଅନୁସାରେ ଏଇଟା ପରିବର୍ତ୍ତନ ହେବ ଠିକ ଅଛି ଯଦି ଦେଖ ଏଇଟାକୁ ମୁଁ କାଳ ପରିବର୍ତ୍ତନ କଲି ଏଇଟା ହେଉଛି ଆମର ପ୍ରେଜେଣ୍ଟର ଅଛି ବର୍ତ୍ତମାନ କାଳରେ ଅଛି ଯଦି ମୁଁ କ'ଣ ଅତୀତ କାଳକୁ କରିବି କ'ଣ ହେବ ସେମାନେ ସ୍କୁଲ ଯାଉଥିଲେ ହେଇଯିବ ଯାଉଛନ୍ତିଟା ଯାଉଥିଲେ ହେଇଯିବ ଠିକ୍ ଅଛି ମୁଁ ସ୍କୁଲ ଯାଉଛି ହେଇଯିବ ଯଦି ସେମାନେ ବଦଳରେ ମୁଁ ଲଗାଇ ଦେଲି ବଚନ ପରିବର୍ତ୍ତନ କଲି ପୁରୁଷ ପରିବର୍ତ୍ତନ କରିବା ସେତେବେଳେ ମଧ୍ୟ ଚେଞ୍ଜେସ୍ ଆସିବ ଠିକ ଅଛି ବୁଝିପାରିଲା ନାହିଁ ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟା ଦ୍ଵାରା ବାକ୍ୟଟି ସମାପ୍ତ ହେବା ସମ୍ପୂର୍ଣ୍ଣ ହୋଇଥାଏ ଆଉ ଏହାର କର୍ତ୍ତା ବଚନ ପୁରୁଷ ଆଉ କାଳ ଅନୁସାରେ ପରିବର୍ତ୍ତନ ହୋଇଥାଏ ସେଇଟାକୁ ଆମେ କହିବା ସମାପିକା କ୍ରିୟା ବୁଝିପାରିଲ ପ୍ରି ତାପରେ ନେକ୍ସଟ ଆସିବା ଅସମାପିକା କ୍ରିୟା କ'ଣ ଅସମାପିକା କ୍ରିୟା କାହାକୁ କୁହାଯାଏ ନା ଯେଉଁ କ୍ରିୟା ଦ୍ଵାରା ବାକ୍ୟଟି ସମାପ୍ତ ବା ସମ୍ପୂର୍ଣ୍ଣ ହୋଇନଥାଏ ଏହା କାଳ ଅନୁସାରେ ବଦଳେ ନାହିଁ ତାକୁ ଆମେ ଅସମାପିକା କ୍ରିୟା କହିବା ଯେମିତି ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି ଏଠି ଗଲି ହେଉଛି ପିଲାମାନେ ଅସମାପିକା କ୍ରିୟା କିନ୍ତୁ ଖାଇ ଖାଇଟା ହେଉଛି କ'ଣ ଏଠି ଅସମାପିକା କ୍ରିୟା ତୁମେ ଯଦି ଏଇଟା ଗୋଟେ କ'ଣ ତୁମେ କାଳ ପରିବର୍ତ୍ତନ କର ବଚନ ପରିବର୍ତ୍ତନ କର ଯାହା କରୁଛ କର ଏ କ୍ରିୟା ବଦଳିବାର ନାହିଁ ଦେଖ ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି ଏଠି ମୁଁ ବଦଳରେ ମୁଁ ସେମାନେ କରିଦେବି ସେମାନେ ଭାତ ଖାଇ ବିଦ୍ୟାଳୟକୁ ଗଲେ ଏଇ ଯେଉଁ ଖାଇଟା কেবে চেঞ্জ হব না কিনা ইয়ে গোটে অসমাপিকা ক্রিয়া ঠিক আছে এটি গলিটা গলে হয়ে যাবি সেদেলে ঠিক আছে এটি মু ভাত খাই বিদ্যালয় যায় যদি প্রেজেন্ট রে করি যদি বর্তমান কালে মু ভাত খাই বিদ্যালয় যায় সে ভাত খাই বিদ্যালয় যাতে এ টাইপ্র হব এটা চেঞ্জ হব এটা যেহেতু কন পেন গোটে সমাপিকা ক্রিয়া গলিটা হচ্ছে সমাপিকা ক্রিয়া খাইটা হচ্ছে অসমাপিকা ক্রিয়া সেভাবে রাম পড়িয়া ধাউ ধাউ পড়ে গলা ଠିକ ଅଛି ଏଠି ଧାଉ ଧାଉଛି କ'ଣ ଅସମାପିକା କ୍ରିୟା ଆଉ ପଡ଼ିଗଲା ହଉଛି କ'ଣ ତମର ନା ସମପିକା କ୍ରିୟା ଏଠି ଆମେ ବୁଝିଲେ କ'ଣ ନା ସମାପିକା କ୍ରିୟା ବାକ୍ୟଟାକୁ ସମାପ୍ତ କରେ ଆଉ ଅସମାପିକା କ୍ରିୟା ବାକ୍ୟଟାକୁ ସମାପ୍ତ କରେନି ଏ ଆଉ ସମାପିକା କ୍ରିୟା କାଳ ବଚନ ପୁରୁଷ ଅନୁସାରେ ବଦଳେ କିନ୍ତୁ ଅସମାପିକା କ୍ରିୟା କାଳ ବଚନ ଆଉ ପୁରୁଷ ଅନୁସାରେ ବଦଳେ ନାହିଁ ସେ ସେମ୍ ଟୁ ସେମ୍ ରହିଥାଏ କ୍ଲିୟର ଏଇଟା କ୍ରିୟା କ୍ଲିୟର ତ ବର୍ତ୍ତମାନ ଯିବା ଆମେ ବାକ୍ୟାଂଶ ଉପରକୁ ଠିକ ଅଛି ବୁଲେ ଚାରି ନମ୍ବରରେ ତମର ଆସିଲା କ'ଣ ନା ବାକ୍ୟାଂଶ ଆସିଲା ତ ବାକ୍ୟାଂଶ କ'ଣ ବାକ୍ୟର ଏକ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା ତ ବାକ୍ୟରେ ବୁଝାପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହନ୍ତିକୁ ଆମେ କ'ଣ କହିବା ବାକ୍ୟାଂଶ ବୋଲି କହିବା ବାକ୍ୟ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଗୋଟେ ଦୁଇଟା କିମ୍ବା ତିନିଟା ପଦର ମିଶ୍ରଣ ଯେଉଁଟାର ଆମକୁ ଅର୍ଥ ବୁଝାପଡ଼ୁଥିବ ସେଇଟାକୁ ଆମେ ବାକ୍ୟାଂଶ ବୋଲି କହିବା ଏମିତି ନାହିଁ ଯେ ଦୁଇ ତିନିଟା ପଦ ମିଶେଇ ଦେଇଥିବା କିନ୍ତୁ ତାର ଅର୍ଥ ବୁଝାପଡ଼ୁନଥିବ ତାହେଲେ ତାକୁ ଆମେ କ'ଣ ବାକ୍ୟାଂଶ ବୋଲି କହିବାନି ତ ବାକ୍ୟାଂଶ କାହା କହିଯାଏ ନା ବାକ୍ୟରେ ବୁଝାପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦସହନ୍ତିକୁ ଆମେ ବାକ୍ୟାଂଶ ବୋଲି କହିଥାଉ ଏଥିରେ ସମାପିକା କ୍ରିୟା ନଥାଏ ଏଇଟା ମନେ ରଖିବ ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ ସମାପିକା କ୍ରିୟା ହେଲେ ତ ପୁରା ବାକ୍ୟ ହେଇଗଲା ସମାପିକା କ୍ରିୟା ନଥାଏ ବାକ୍ୟାଂଶରେ ବାକ୍ୟ ସମ୍ପୂର୍ଣ୍ଣ ହୋଇନଥାଏ ସମ୍ୟକ ଅର୍ଥ ବୁଝାପଡ଼ୁଥାଏ ବାକ୍ୟଟା ପୁରା ଫୁଲ ବାକ୍ୟ ନ ହେଇକି ତାର କିଛି କିଛି ମାତ୍ରାରେ ଆମକୁ ତାର ଅର୍ଥଟା ବୁଝାପଡ଼େ ସେତେବେଳେ ଆମେ ତାକୁ କହିବା କ'ଣ ନା ବାକ୍ୟାଂଶ ବୋଲି କୁହାଯାଏ ଉଦାହରଣ ଦେଖିବା ଉଦାହରଣ ଦେଖ କ'ଣ ଅଛି ନା ହରିହରଙ୍କ କଥା ଶୁଣି ମା ଡଟ୍ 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 ମାନେ ଏଠି କିଛି ଆମର କ'ଣ ଆକାଂକ୍ଷା ରହିଲା ଯେଉଁଟାକି ମିଶିଲା ପରେ ବାକ୍ୟଟା ସମ୍ପୂର୍ଣ୍ଣ ହେବ ଏଇଟା ହେଉଛି ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ ଆଉ ଏଠି ହରିହରଙ୍କ କଥା ଶୁଣି ମାଆ ଏଇଟା ଆମକୁ କଥାଟା କିଛି ନା କିଛି କିଛି ଅନୁସାରେ ବୁଝା ପଡ଼ୁଛି ଯେ ହରିହରଙ୍କ କଥା ଶୁଣିକିରି ତାଙ୍କ ମାଆ କ'ଣ ଗୋଟେ କରିଥିବେ ଯେ କ'ଣ ଗୋଟେ କରିଥିବେ ସେଇଟା ହେଉଛି ଆମର ଆକାଂକ୍ଷା ରହିଲା ସେଇଟା ମିଶିଗଲା ଆମର ବାକ୍ୟଟା ପୁରା ହେଇଯିବ ଏଠି ଏଇଟାକୁ ଆମେ ବାକ୍ୟାଂଶ ବୋଲି କହିବା ଯେହେତୁ ଆମକୁ କିଛି ଅଂଶ ବୁଝାପଡ଼ୁଛି ତାପରେ ଘଣ୍ଟା ବାଜିଲା ଅଥଚ ପିଲାମାନେ ଗଲେ ନାହିଁ କି କ'ଣ ଠିକ ଅଛି ସେଇ ଜିନିଷଟା ଆମର ଆକାଂକ୍ଷାରେ ରହିଲା କିନ୍ତୁ ଘଣ୍ଟା ବାଜିଲା ଅଥଚ ପିଲାମାନେ ଏଇଟା ଆମକୁ କିଛି ନା ଅଂଶରେ ବୁଝା ପଡ଼ୁଛି ନା ନାଇଁ ତେଣୁ ଏହାକୁ ଆମେ ବାକ୍ୟାଂଶ ବୋଲି କହିବା ତାକୁ ଯଦି ପୂରା କରିବା ଦେଖ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ ଆଶ୍ଚର୍ଯ୍ୟ ହେଲେ ଇଏ ହେଉଛି ଆକାଂକ୍ଷା ହଁ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ ଇଏ ହେଉଛି ଆକାଂକ୍ଷା ଠିକ୍ ଅଛି ୟା ପୂର୍ବରୁ ଯେଉଁ ଆମର ଖଣ୍ଡବାକ୍ୟ ଥିଲା ବାକ୍ୟାଂଶ ଥିଲା ଆମକୁ ସେଇଟା ବୁଝା ପଡୁଥିଲା ତାପରେ ନେକ୍ସଟ ଆମେ ଆସିବା ଖଣ୍ଡବାକ୍ୟ ଉପରକୁ କ୍ଲିୟର ପିଲାମାନେ ଖଣ୍ଡବାକ୍ୟ କଣ ନା ଦେଖ ଖଣ୍ଡବାକ୍ୟ କହିଲେ ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିବା ଅର୍ଥାତ୍ ଦେଖ ବାକ୍ୟାଂଶ ଆଉ ଖଣ୍ଡବାକ୍ୟ ଭିତରେ ଡିଫରେନ୍ସ ହଉଛି କେତିକି ନା ବାକ୍ୟାଂଶ କଣ ନା ବାକ୍ୟର ଗୋଟେ ଅଂଶ ଯେଉଁଟାର କି କିଛିଟା ଅର୍ଥ ସମ୍ୟକ ଅର୍ଥ ଟିକିଏ ଅର୍ଥ ଆମକୁ ବୁଝା ପଡ଼ୁଥିବ କିନ୍ତୁ ସେଇଠି ସମାପିକା କ୍ରିୟା ନଥିବ ଖଣ୍ଡବାକ୍ୟ କ'ଣ ନା ବାକ୍ୟର କିଛି ଅଂଶ ଆକା ଠିକ୍ ଅଛି ବାକ୍ୟର ଇଏ ମଧ୍ୟ ଗୋଟେ ଅଂଶ କିନ୍ତୁ ଏଠି ସମାପିକା କ୍ରିୟା ଥିବ ଠିକ ଅଛି ନା ସମାପିକା କ୍ରିୟା ଥିବ ସେଇଟାକୁ ଆମେ କହିବା କ'ଣ ନା ଖଣ୍ଡବାକ୍ୟ ବୋଲି କହିବା ଠିକ ଅଛି ଦେଖ ଉଦାହରଣ ଦେଖିବା ନା ଯେଉଁମାନେ ବୃଥାରେ ସମୟ କାଟନ୍ତି ଏଠି ଦେଖ ଯେଉଁମାନେ ବୃଥାରେ ସମୟ କାଟନ୍ତି ଏଇଟା ବାକ୍ୟର ଗୋଟେ ଅଂଶ ଅଂଶ ନା ନାଇଁ ଗୋଟେ ଖଣ୍ଡବାକ୍ୟ ଅଧା ବାକ୍ୟ ଏଥିରେ ସମାପିକା କ୍ରିୟା କିଏ କାଟନ୍ତି ଅଛି ବାକ୍ୟାଂଶରେ ଥିଲା କି ସମାପିକା କ୍ରିୟା ନଥିଲା ସମାପ୍ତ ହେଉନଥିଲା ଏଠି ଆମେ ଚାହିଁଲେ ଯେଉଁମାନେ ବୃଥାରେ ସମୟ କାଟନ୍ତି ଏଇଟା ଆମର କ'ଣ ବୁଝା ପଡ଼ୁଛି ଅର୍ଥଟା ଆଉ ସମାପିକା କ୍ରିୟା ଅଛି ଏଠି ଯେଉଁମାନେ ହେଉଛି କର୍ତ୍ତା ଆଉ କାଟନ୍ତି ହେଉଛି କ୍ରିୟାପଦ ନା ନାଇଁ ସେଭଳିଆ କିଏ ପ୍ରଥମେ ହେବ ଏଠି କିଏଟା ହେଉଛି କର୍ତ୍ତା ଆଉ ହେବ ହେଉଛି କ'ଣ ନା କ୍ରିୟାପଦ ଏଠି ଆମକୁ ବାକ୍ୟଟା ବୁଝାପଡ଼ୁଛି ଆଉ କ'ଣ ଏଥିରେ ସମାପିକା କ୍ରିୟା ଅଛି ବୁଝିପାରିଲେ ବାକ୍ୟ ହେବା ପାଇଁ କିଛି ଆକାଂକ୍ଷା ରଖିଛି କିଏ ପ୍ରଥମ ଆମକୁ ଜଣେ ନାହିଁ ରଖିଛି ସିଏ କିନ୍ତୁ ଏଠି ସମାପିକା କ୍ରିୟା ଅଛି ଆଉ ବାକ୍ୟର ଗୋଟେ ଅଂଶ ହେଇଥିବାରୁ ଆମେ ଏହାକୁ ଖଣ୍ଡବାକ୍ୟ ବୋଲି କହିଲେ ବୁଝା ପଡ଼ିଲା ତ ବୁଝିଲ ବାକ୍ୟାଂଶ ଆଉ ଖଣ୍ଡବାକ୍ୟ ଭିତରେ ଡିଫରେନ୍ସ ହେଉଛି ଟିକିଏ ବାକ୍ୟାଂଶରେ ତୁମର ସମାପିକା କ୍ରିୟା ନଥାଏ ଖଣ୍ଡବାକ୍ୟରେ ତୁମର ସମାପିକା କ୍ରିୟା ଥାଏ କ୍ଲିୟର ତ ଦୁଇଟି ବାକ୍ୟରେ କର୍ତ୍ତା ଆଉ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ ତେଣୁ ଉଦାହୃତ ଖଣ୍ଡବାକ୍ୟକୁ ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ ବୋଲି କୁହାଯାଏ ଦିଦି ଯାହା ବାକ୍ୟରେ ଦେଖ ସମବିକା କ୍ରିୟା ଅଛି କର୍ତ୍ତା ଅଛି କିନ୍ତୁ ସମ୍ପୂର୍ଣ୍ଣ ରୂପେ ମନୋର ଭାବକୁ ପ୍ରକାଶ କରୁନି ପ୍ରକାଶ କରିବା ପାଇଁ କିଛି ଆକାଂକ୍ଷା ରଖୁଛି ତେଣୁ ଆମେ ଆକେ ବାକ୍ୟ ବୋଲି କହିପାରିବାନି ଆକୁ ଆମେ ଖଣ୍ଡବାକ୍ୟ ବୋଲି କହିଲେ କ୍ଲିୟର ତ ପିଲାମାନେ ବୁଝିଲା କି ଜିନିଷଟା ତ ଇଏ ଥିଲା ଆଜିର ଫାଷ୍ଟ ଯେଉଁ ଟପିକ୍ ବାକ୍ୟ କ'ଣ ଆଉ ବାକ୍ୟରେ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ରହିବା ଦରକାର ତା ବିଷୟରେ ଆମେ ଆଲୋଚନା କଲେ ୟାକୁ ନେଇକି ତୁମର ଗୋଟେ अनुशीलन रही प्रश्नावी रही है से प्रश्नावी उत्तर को आम परिडे मैंने नेक्स्ट भिडर में डिस्कस कर बहुत बढ़िया भाव आलोचना करवास्तार तो किमें सपोर्ट दरकार तुम्हें तो टेलीग्राम चेल को जॉन हो जाओ ओडिया स्टडी रूम आ, सर्च कर पलैस व्वेबसाइट कुट कर जो आप्लिकेसन अप्लिकेसन जा पी डाउनलोड कर आप्लिकेसन ना हो नोट्स ठीक अच्छे स्टडी नोट्स लेखिक सर्च कर कौटी गुगल प्ले स्टोर रे প্লেস্টোর স্টি নোটস আপ্লিকেসন ডাউনলোড করি যদি স্টি নোটস মারা আসুনি তাহলে তমানে ওড়িয়া স্টিরুম মার পড়ে আসব সেইটু ডাউনলোড পাব ঠিক আছে বলে পুম মিশা নেক্সট ভিডিওরে নয় টপিকি লাইক করে ধন্যবাদ